ଯେଉଁ ବୟସରେ ସିଏ ଘରେ ବସିବା କଥା, ଆଜି ସେଇ ବୟସରେ ସିଏ ନିଜ ପରିବାର ପାଇଁ ସିଏ ଲଢ଼ୁଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ବାପା ମା ମାନେ ପୁଅଟିଏ ଜନ୍ମ କରିବା ପାଇଁ 10 ମାସ 10 ଦିନ ବହୁତ କଷ୍ଟ କରିଥାନ୍ତି, କିନ୍ତୁ ସେଇ ପୁଅଟିଏ କାହିଁକି ଯେ ବୁଝେନି ଯେ ମୋ ବାପା ମା ମୋତେ ଜନ୍ମ କରି ଆଜି ଏତେ ବଡ଼ଠୁ ମୋତେ କରିଛନ୍ତି। କିନ୍ତୁ ଆଜି ସେଇ ବାପା ଏତେ ପରିସ୍ଥିତିରେ ରହିକି ବି ସିଏ ବି କେବେ ବି କହିନି ଯେ ମୋ ପୁଅ ମୋ ପାଖରୁ ଅଲଗା ହେଇଯାଇଛି ବୋଲି। ସେମିତି ଆମ ସହିତ ଆମ ଅଗଣା ପିଇସାର ଏଇ ହେଉଛି ଗୋଟାଏ ଦୁଃଖ। ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓଟାକୁ ଏମିତି କରି ଭାଇରାଲ୍ କରିବା ପାଇଁ ଚାହୁଁଛି କିମ୍ବା ଲାଇକ୍ ପାଇଁ ଚାହୁଁଛି, କମେଣ୍ଟ କରିବା ପାଇଁ ଚାହୁଁଛି। ନାଇଁ ଆଜ୍ଞା, ଇଏ ହେଉଛି ସତ ପରିଚୟ। ମୁଁ ନିଜେ ପ୍ରେଜେଣ୍ଟ ଆସିଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ରିକ୍ସା, ଇଏ ହେଉଛି ତାଙ୍କ ଘର। ଏଇ ଛୋଟିଆ ଘରଟିଏ ତାଙ୍କର ହିଁ ସାହାରା। ପୁଅ ବୋହୂ ସବୁ କିଛି ଥାଇ ଆଜି ତାଙ୍କ ପାଖରେ କେହି ବି ନାହାନ୍ତି, କାହିଁକି ନା ସେ ଅସହାୟ ବୋଲି ତାଙ୍କୁ ସମସ୍ତେ ଛାଡ଼ିକି ପଳେଇଛନ୍ତି। କିନ୍ତୁ ସେ ତାଙ୍କ ମନ ଭିତରେ ସେତିକି ଗର୍ବ ନାହିଁ। ସେ ତ ଅସହାୟ ବୋଲି କେବେ ବି ଭାବି ନାହାନ୍ତି। ଆପଣ ଦେଖିପାରୁଥିବେ, ସେ ଝାଡ଼ୁ ବାନ୍ଧି ସେ ହାଟକୁ ବେପାର କରିବା ପାଇଁ ଯାଆନ୍ତି ଆଉ ଯେତିକି ପଇସା ବି ଆଣନ୍ତି, ଖୁସିରେ ସେମାନେ ଚଳିଯାଆନ୍ତି।